ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦୁନିଆର ସବୁଠାରୁ ଖତରନାକ କମାଣ୍ଡୋ ପିଅନ୍ତି ନାଗସାପ ରକ୍ତ ଓ ଖାଆନ୍ତି ବିଷଧର ବିଛା। ଦୁନିଆର ଏମିତି କିଛି କମାଣ୍ଡୋ ରହିଛନ୍ତି ଯେଉଁମାନଙ୍କ ପକ୍ଷେ କୌଣସି ବି ମିଶନ ଅସାଧ୍ୟ ନୁହେଁ। ସବୁ ପ୍ରକାର ଜଟିଳ ପରିସ୍ଥିତିରେ ଏମାନେ ନିଜର ଜିତ୍ ହାସଲ କରିକି ହିଁ ଫେରନ୍ତି। ଆମେରିକାର ମରିନ୍ କମାଣ୍ଡୋ ହେଉଛନ୍ତି ଦୁନିଆର ସବୁଠାରୁ ଭୟଙ୍କର କମାଣ୍ଡୋ ଫୋର୍ସ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ହିଁ ମରିନ୍ କମାଣ୍ଡୋ ସକ୍ରିୟ ହୋଇ ରହିଛନ୍ତି। କୁହାଯାଏ କି ଏହି କମାଣ୍ଡର ନାଁ ଶୁଣିଲେ ଶତ୍ରୁ ଥରି ଉଠନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ଭୟଙ୍କର କମାଣ୍ଡୋଙ୍କ ବିଷୟରେ। କମାଣ୍ଡୋ ଶବ୍ଦଟି ଲାଟିନ୍ ଭାଷା କମାଣ୍ଡରୁ ଆସିଅଛି ଆଉ ଏମାନଙ୍କୁ କେବଳ ସ୍ପେଶାଲ ଅପରେସନ୍ ଅଥବା ଭୟଙ୍କର ମିଶନରେ ପଠାଯାଇଥାଏ। ଏମାନେ ସବୁ ପ୍ରକାର ମିଶନରେ ଆଲର୍ଟ ରହିଥାନ୍ତି। ତେବେ ଆମେରିକାରେ ଏହି ମରିନ୍ କମାଣ୍ଡୋ ଏମାନେ କମାଣ୍ଡୋମାନଙ୍କର ଏକ ୟୁନିଟ୍। ଆମେରିକାର ନୌସେନା ସାହାଯ୍ୟରେ ମରିନ୍ କମାଣ୍ଡୋମାନେ ସମୁଦ୍ରରେ ନିଜର ଶକ୍ତି ପ୍ରଦର୍ଶନ କରନ୍ତି। ସେହିପରି ଏହି ମରିନ୍ କମାଣ୍ଡୋମାନଙ୍କୁ ସମୁଦ୍ରୀ କମାଣ୍ଡୋ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଏଠାରେ ସମୁଦ୍ରୀ କମାଣ୍ଡୋ ଓ ନୌସେନା ସିଲ୍ କମାଣ୍ଡୋ ସମ୍ପୂର୍ଣ୍ଣ ରୂପେ ଅଲଗା। ଆଲକାଏଦରେ ମୁଖ୍ୟ ଉସାମା ବିନ୍ ଲାଡେନ୍କୁ ଶେଷ କରିଥିବା ନୌସେନାର ସିଲ୍ କମାଣ୍ଡୋ କେବଳ ୟୁଏସ୍ ନୌସେନାର ଏକ ଅଂଶ। ସାମୁଦ୍ରିକ କର୍ପସମନ୍ କମାଣ୍ଡୋମାନଙ୍କୁ ଜଙ୍ଗଲରେ ବଞ୍ଚିବାର କୌଶଳ ଶିଖାଯାଇଥାଏ ଓ ଏହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏଥିରେ ସେମାନଙ୍କୁ କୋବ୍ରାର ରକ୍ତ ପିଇବାକୁ ଦିଆଯାଇଥାଏ। ଜିଅନ୍ତା କୁକୁଡ଼ାକୁ ମାରିଖାଇବା, ଝିଟିପିଟି ମାରିଖାଇବା, ଜଙ୍ଗଲରେ ବସବାସ କରୁଥିବା ବାକି ଜୀବଜନ୍ତୁଙ୍କୁ ମାରିଖାଇବା ଶିଖାଯାଇଥାଏ। ଥରେ କୋବ୍ରାଙ୍କ ରକ୍ତ ପିଇବାକୁ ନେଇ ପେଟା ପକ୍ଷରୁ ଏହି ଅଭିଯୋଗ ହୋଇଥିଲା। ତେବେ ଏହି ପେଟା ହେଉଛି ଏକ ସଂସ୍ଥା ଯେଉଁମାନେ ଜୀବଜନ୍ତୁମାନଙ୍କୁ ସୁରକ୍ଷା ପାଇଁ କାର୍ଯ୍ୟ କରନ୍ତି। ପ୍ରତିବର୍ଷ ହେଉଥିବା ଓର ଏକ୍ସରସାଇଜ୍ ସମୟରେ ଏମାନେ କୋବ୍ରା ରକ୍ତ ପିଅନ୍ତି ଓ ନିଜର ଗୁରୁତ୍ୱ ସାବ୍ୟସ୍ତ କରନ୍ତି। ଏହାକୁ କୋବ୍ରା ଗୋଲ୍ଡ ନାମ ଦିଆଯାଇଛି। ଟ୍ରେନିଂ ସମୟରେ ଜଙ୍ଗଲରୁ କୋବ୍ରା ମାରି ଅଣାଯାଇଥାଏ ଓ କମାଣ୍ଡୋମାନଙ୍କ ପାଟିରେ ଢଳାଯାଇଥାଏ। ଏହା ବ୍ୟତୀତ ଏମାନେ ବିଷଧର ବିଛା ମଧ୍ୟ ଖାଇଥାନ୍ତି ଆଉ ଯଦି କେହି ଏହାକୁ ଖାଇପାରିବେନି ତାଙ୍କୁ ସବୁଦିନ ଚାକିରିରୁ ହଟାଯାଇଥାଏ। ତେଣୁ ଏମାନଙ୍କ ଟ୍ରେନିଂ ଖୁବ୍ ଚ୍ୟାଲେଞ୍ଜିଂ ହୋଇଥାଏ। ଶାରୀରିକ ଓ ମାନସିକ ସ୍ତରରେ ଏହା ଖୁବ୍ କଷ୍ଟକର ହୋଇଥାଏ। ଏହି ଟ୍ରେନିଂ 13 ସପ୍ତାହ ପର୍ଯ୍ୟନ୍ତ ଜାରି ରହିଥାଏ। ଏଥିରେ ମହିଳା ଓ ପୁରୁଷମାନେ ସମାନ ଭାବେ ଟ୍ରେନିଂ ନିଅନ୍ତି।